ଆଉ ଗାଡ଼ିଟିର ପ୍ରାଇସିଂ ଅଛି ବହୁତ କମ୍, ମାନେ ଅଲ୍ଟୋ କେ ଟେନ୍ର ପ୍ରାଇସ୍ କହିବାକୁ ଗଲେ ଆମର ରେନଲ୍ଡ ଡଷ୍ଟର୍ଠୁ ଅଧିକ ଅଛି। ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ପ୍ରାଇସିଂ ରଖାଯାଇଛି 2,25,000, 2,25,000 ବି ନେଗୋସିଏବୁଲ୍ ରେଟ୍ରେ ନେଇପାରିବେ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 5,50,000, ତାପରେ ବି ନେଗୋସିଏବୁଲ୍ ରେଟ୍ରେ ଆପଣ ନେଇପାରିବେ। ପ୍ରାଇସିଂ ବି ବହୁତ କମ୍ ଅଛି କହିବାକୁ ଗଲେ, ମାନେ ଅଲ୍ଟୋଠୁ କହିବାକୁ ଗଲେ ବି ସ୍କର୍ପିଓ ରେଟ୍ଟା କମ୍ ରହିବ। ତେଣୁ 100,000 ଭିତରେ ଯଦି ଆପଣ ଡିପି ଦେଉଛନ୍ତି ଇଏମଆଇ, ଧରନ୍ତୁ ପୁରା 3,000 ସାଢ଼େ 3,000 ପୁରା ଗୋଟେ ଲ୍ୟାପଟପ୍ର ଇଏମଆଇ ଯେମିତି ଆସେ, ମୋ ଲ୍ୟାପଟପ୍ର ଆସିଥିଲା 3,600 ସମଥିଂ ଆସୁଥିଲା, ସେଇ ଲ୍ୟାପଟପ୍ ଇଏମଆଇ ସହିତ ହିଁ ଆପଣ ନେଇକି ଯାଇପାରିବେ। ଲ୍ୟାପଟପ୍ ଇଏମଆଇରେ ବି ମେ ବି ଆହୁରି କମ୍ରେ ହିଁ କମ୍ ହେଇଯାଇପାରିବ। 45,000 ଟା ଦେଖନ୍ତୁ ଆପଣମାନେ ଗାଡ଼ିକି ଦେଖିପାରୁଥିବେ, ମାନେ ଗୋଟେ ସେଡ଼ାନ୍ ଗାଡ଼ି ଆପଣ ପାଇଯାଉଛନ୍ତି, ମାନେ ଗୋଟେ ଲକ୍ଜରୀ ଗାଡ଼ି ଟାଇପ୍ର, ମାନେ କୁଇଟ୍ ଯେଉଁଟାରେ ପ୍ରାଇସିଂ ରଖାଯାଇଛି 2,40,000, ତାପରେ ବି ନେଗୋସିଏବୁଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜି ନାହକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପୁଣି ଥରେ ପହଞ୍ଚିଯାଇଛି ଆମର ପିକେ ଅଟୋ ଡିଲ୍ସରେ। ଆଉ ପିକେ ଅଟୋ ଡିଲ୍ସର ସେକେଣ୍ଡ ପାର୍ଟ ମୁଁ ଆପଣଙ୍କ ପାଇଁ ବୋଲି ନେଇକି ଆସିଛି। ଫାର୍ଷ୍ଟ ପାର୍ଟରେ ଆପଣ ତ ସବୁ ଦେଖିଥିଲେ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇଥିଲେ, ଆଉ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ଗାଡ଼ି ସବୁ ଦେଖିବାକୁ ପାଇଥିଲେ, ଅଣ୍ଡର୍ 2 ଲାକ୍ଷର ଆପଣମାନେ ମ୍ୟାକ୍ସିମମ୍ ଗାଡ଼ି ଦେଖିବାକୁ ପାଇଥିଲେ। ତ ଏଇ ଭିଡ଼ିଓରେ ଆପଣ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିବାକୁ ପାଇବେ। ତ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ନନ୍ଦ ମ୍ୟାଡ଼ାମ, ତାଙ୍କୁ ଆଜି ଆମ ଚ୍ୟାନେଲକୁ ୱେଲକମ୍ କରିବା। ତ ନମସ୍କାର ମ୍ୟାଡ଼ାମ। ନମସ୍କାର ସାର୍। ମ୍ୟାଡ଼ାମ ଭଲ ଅଛନ୍ତି? ଆଜ୍ଞା ସାର୍। ତ ମ୍ୟାଡ଼ାମ ଆମର ତ ଫାର୍ଷ୍ଟ ଭିଡ଼ିଓ କରାହେଇଥିଲା, ଫାର୍ଷ୍ଟ ଭିଡ଼ିଓରେ ଆମେ ସବୁ ମିକ୍ସ ସେଗମେଣ୍ଟର ସବୁ ଗାଡ଼ି ଦେଖେଇଥିଲେ ଆଉ କମ୍ ବଜେଟ୍ରେ ବି ଗାଡ଼ି ଦେଖେଇଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ କ'ଣ ସବୁ ଗାଡ଼ି ଦେଖିବା? ଏଇ ଭିଡ଼ିଓରେ ଆମେ ବେସିକାଲି ଦେଖିବା ସିଡ଼ାନ୍ ଗାଡ଼ି, ଯେଉଁଟାକି ପୂର୍ବ ଭିଡ଼ିଓରେ କେବଳ ହ୍ୟାଚ୍ବ୍ୟାକ୍ ଦେଖିଥିଲେ ଆଉ ଏସ୍ୟୁଭି ମଡ଼େଲ୍ ଦେଖିଥିଲେ। ଏଇ ଭିଡ଼ିଓରେ ଆମର ସିଡ଼ାନ୍ ଗାଡ଼ି ବେଶୀ ଆମେ ଦେଖିବା, ଆଉ କମ୍ପାକ୍ଟ ଏସ୍ୟୁଭି ମଧ୍ୟ ଅଛି, ହ୍ୟାଚ୍ବ୍ୟାକ୍ ମାତ୍ର 2-3 ହିଁ ରହିବ। ଆସନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କୁ ପସନ୍ଦ ହେଉଛି ଗାଡ଼ି ନିଅନ୍ତୁ। ଆଉ ଆମର ହ୍ୱାଟ୍ସଆପ୍ ନମ୍ବର ବି ଆପଣଙ୍କୁ ସୋ କରୁଥିବ, ସେଥିରେ ଗୋଟେ ଜଷ୍ଟ ହାଇ ମେସେଜ୍ କରିଦିଅନ୍ତୁ, କ୍ୟାଟଲଗ୍ ଲିଙ୍କ୍ ବି ପଳେଇବ, ସେଥିରେ ବି ଡିଟେଲ୍ସ ଅପଡ଼େଟେଡ଼୍ ରହୁଛି, ଆପଣ ଦେଖିପାରିବେ। ଆଉ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମିଡ଼ିଲେ ମୁଁ ଆପଣଙ୍କୁ ଜଣାଇଦେବି ଯେ କ'ଣ ଅଫର୍ ଅଛି ବର୍ତ୍ତମାନ ପିକେ ଅଟୋ ଡିଲ୍ସରେ। ଆଜ୍ଞା, ତ ଠିକ୍ ଅଛି ମ୍ୟାଡ଼ାମ, ତ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେଲେ। ଆଉ ଆସିବା ପାଇଁ ହେଲେ ମ୍ୟାଡ଼ାମ ଆପଣ ତ ମ୍ୟାଡ଼ାମଙ୍କ ନମ୍ବର ମୁଁ ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ମ୍ୟାଡ଼ାମ କଣ୍ଟାକ୍ଟ କରି ଆରାମସେ ଆସିକି ଏଠି ପହଞ୍ଚି ବି ପାରିବେ। ତ କ'ଣ ମ୍ୟାଡ଼ାମ ତ ଆପଣଙ୍କୁ କହିଦେଲେ କି କ'ଣ ଅଫର୍ସ ଅଛି, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ କେତେବେଳେ ଆପଣ ମ୍ୟାଡ଼ାମ କହିବେ ଆପଣଙ୍କୁ କି ଅଫର୍ସ କ'ଣ କ'ଣ ରହିଛି, ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ରଥମେ ଆମ ପାଖରେ ଅଛି ଆଜି ରେନଲ୍ଡର ଡଷ୍ଟର ଅଛି ଆମ ପାଖରେ, ଚକୋଲେଟ୍ କଲର୍ରେ ଗାଡ଼ି ରହୁଛି। ତ ମ୍ୟାଡ଼ାମ ଏଇଟା ଆମର କେବେ କାର ରହିଛି? ଏଇଟା ଆମର 2012 ଅକ୍ଟୋବରର ଗାଡ଼ି ପାଇବେ, ଯେତେବେଳେ କି ଫାର୍ଷ୍ଟ ଓଡ଼ି ନମ୍ବର ଓଡ଼ିଶାରେ ଏଣ୍ଟ୍ରି କରିଥିଲା, ଓଆର୍ ନମ୍ବର ବନ୍ଦ ହେଇଥିଲା, ସେତେବେଳେ ଗାଡ଼ି ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, ଆଉ ଗାଡ଼ି ଫାଷ୍ଟ ଓନର୍ ବି ଅଛି, ଇନ୍ସୁରାନ୍ସ ମଧ୍ୟ ଗାଡ଼ିରେ ବୋଧେ ନାହିଁ କି କ'ଣ, ଯଦି ନଥିବ ହଁ ନାହିଁ ଏଇ ଗାଡ଼ିରେ ଆମେ କରିକି ଦେଇଦେବୁ ଆପଣଙ୍କୁ ନୂଆ ଇନ୍ସୁରାନ୍ସ। ଆଉ ଗାଡ଼ି ଚକୋଲେଟ୍ କଲର୍ ଯେହେତୁ ଅଛି, ଗାଡ଼ିର ଲୁକ୍ ବି ବହୁତ ବଢ଼ିଆ ଅଛି, କାହିଁକିନା ଟେରାନୋ ଗାଡ଼ି ଆମର ସବୁବେଳେ ଆଭେଲେବଲ୍ ରହୁଥିଲା, ଡଷ୍ଟର୍ ଲାଷ୍ଟ କିଛି ମାସ ହବ ନଥିଲା, କଷ୍ଟମର୍ଙ୍କ ଡିମାଣ୍ଡ ପାଇଁ ହିଁ ଆସିଛି। ଆଉ ଗାଡ଼ିଟିର ପ୍ରାଇସିଂ ଅଛି ବହୁତ କମ୍, ମାନେ ଅଲ୍ଟୋ କେ ଟେନ୍ର ପ୍ରାଇସ୍ କହିବାକୁ ଗଲେ ଆମର ରେନଲ୍ଡ ଡଷ୍ଟର୍ଠୁ ଅଧିକ ଅଛି। ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ଗାଡ଼ିଟିର ପ୍ରାଇସିଂ ପାଇବେ ଆପଣ 3,50,000, 3,50,000 ବି ନେଗୋସିଏବୁଲ୍ ରେଟ୍ରେ ନେଇପାରିବେ। କିନ୍ତୁ ରିଫାଇନାନ୍ସ ନ ହେଇପାରେ, ଯେହେତୁ 2012 ମ୍ୟାନୁଫ୍ୟାକ୍ଚରିଂ ରହୁଛି, ରିଫାଇନାନ୍ସ ନ ହେଇପାରେ, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ତାପରେ ରେନଲ୍ଡର ଡଷ୍ଟର୍ ପାଇଁ 3,50,000ଟା ସେତେ କିଛି ବଡ଼ ଆମାଉଣ୍ଟ ବି ନୁହଁ। ଆସନ୍ତୁ, ଦେଖନ୍ତୁ, ଯଦି ପସନ୍ଦ ହେଉଛି ନିହାତି ନେଇକି ଯାଇପାରିବେ। ଗାଡ଼ିର ଟାୟାର୍, ବଡ଼ି, ଇଣ୍ଟେରିୟର୍ ସବୁକିଛି ଅପଡ଼େଟେଡ଼୍ କଣ୍ଡିସନ୍ରେ ରହିଛି। ଆଜ୍ଞା, ମାନେ ଡଷ୍ଟର୍ ଭଳି ଗାଡ଼ି ଆପଣଙ୍କୁ ମାନେ 3,50,000 ଟଙ୍କା ସିଏ ପୁଣି ମାନେ ଅନ୍ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଆଜ୍ଞା, ଗାଡ଼ି ବି ଆପଣମାନେ ଦେଖିପାରୁଥିବେ ଟୋଟାଲି ପୁରା ଆମର ମେଣ୍ଟେନ୍ ହେଇକି ହିଁ ରହିଛି, ତାର ଟାୟାର୍ଠୁ ନେଇକି ମାନେ ଏକ୍ସଟେରିୟର୍ ଇଣ୍ଟେରିୟର୍ ଟୋଟାଲି ପୁରା ମେଣ୍ଟେନ୍ ରହିଛି। ତ ଆପଣ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ, ମାନେ ଅଲ୍ଟୋ ପ୍ରାଇସ୍ ବି ମାନେ ଆଢୁଆରୀ, ମାନେ ଅଲ୍ଟୋ ବି ଆଢୁଆରୀ ଟିକେ ହାଇ ପ୍ରାଇସ୍ ଅଛି ଆମର। ଠିକ୍ ଅଛି, ଆପଣ ଆସିକି ଫାଷ୍ଟ ଗାଡ଼ିକୁ ଦେଖନ୍ତୁ। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ଅଛି ହୋଣ୍ଡା ସିଟି ଅଛି, ତାର କଲର୍ ବି ଆପଣମାନେ ଦେଖିପାରୁଥିବେ ଗୋଟେ ୟୁନିକ୍ କଲର୍ରେ ଆମ ପାଖରେ ଆଜି ଆଭେଲେବୁଲ୍ ରହିଛି। ଆଜ୍ଞା, ତ ମାନେ ଏଇଟା ଆମର କେବେକାର ରହିଛି? ଏଇଟା ଆମର 2010-11 ଗାଡ଼ି ପାଇବେ, କିନ୍ତୁ ଓଡ଼ି ନମ୍ବର ଅଛି, କଷ୍ଟମର୍ କନ୍ଫ୍ୟୁଜ୍ ହୁଅନ୍ତୁନି ଜମା ବି। ଗାଡ଼ି ଆକ୍ଚୁଆଲି ବାହାର ରେଜିଷ୍ଟ୍ରେସନ୍ ଥିଲା, ଯେଉଁଟାକି ଓଡ଼ିଶାରେ ଆସି ଏଣ୍ଟ୍ରି ହୋଇଯାଇଛି, ଆଉ ସେଥିପାଇଁ ଆପଣଙ୍କୁ ଓଡ଼ି ନମ୍ବର କରା ବି ହୋଇଯାଇଛି। ଆମର ଲାଷ୍ଟ ଭିଡ଼ିଓରେ ଆପଣ ଗୋଟେ ଦେଖିଥିଲେ ମାରୁତି ରିଚ୍, କିନ୍ତୁ ଆମେ ତାକୁ ଓଡ଼ି ନମ୍ବର ଏଇଥିପାଇଁ କରିନୁ, କାରଣ କଷ୍ଟମର୍ ନେଲାକୁ ଯେମିତି ତାଙ୍କ ଚଏସ୍ରେ ନମ୍ବର ନେଇପାରିବେ ସେଥିପାଇଁ କରିନୁ, କିନ୍ତୁ ଏ ଗାଡ଼ି ହୋଇକି ହିଁ ଆସିଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ପେଟ୍ରୋଲ୍ ଗାଡ଼ି ପାଇବେ, ଟପ୍ ମଡ଼େଲ୍ରେ ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 2,25,000, 2,25,000 ବି ନେଗୋସିଏବୁଲ୍ ରେଟ୍ରେ ନେଇପାରିବେ, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ। ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ, ଗାଡ଼ି ତ ଆପଣମାନେ ବି ଦେଖିଲେ ପୁରା ଟୋଟାଲି ମେଣ୍ଟେନ୍ ହେଇକି ହିଁ ରହିଛି। ଆଜ୍ଞା, ତ ଆମେ ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା ଆମେଜ୍ ଅଛି ଆମ ପାଖରେ। ଆଜ୍ଞା, ତ ଇଏ ବି ତ ଆମର ମାନେ ଗୋଟେ ୟୁନିକ୍ କଲର୍ ରହିଛି। ତ ମ୍ୟାଡ଼ାମ ଏଇଟା ଆମର କେବେକାର ରହିଛି? ଏଇଟା ଆମର ସେଇ 2013-14 ଗାଡ଼ି ପାଇବେ ଆପଣ, ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ଚକୋଲେଟ୍ କଲର୍ର ଏଇଟା ମଧ୍ୟ ଗାଡ଼ିଟି ରହିବ, ଗ୍ରେ କଲର୍ ଆଉ ଚକୋଲେଟ୍ କଲର୍ ମିକ୍ସ ରହିବ ଗାଡ଼ିଟି। ଆଉ ଗାଡ଼ି ଯଦି ଆପଣ ଚାହୁଁଛନ୍ତି ପେଟ୍ରୋଲ୍ ଗାଡ଼ି ନେବାକୁ, ଯେଉଁଟାକି ଫ୍ୟାମିଲିଆର ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ, କାହିଁକିନା ଆମର ବ୍ୟାକ୍ ଟୁ ବ୍ୟାକ୍ ଆମର 4 ହୋଣ୍ଡା ଆମେଜ୍ ଦେଖିବେ, କଲର୍ ଡିଫରେନ୍ସ ବି ରହୁଛି, ତେଣୁ
ତେଣୁ ଏଇ ଗାଡ଼ିର ଡିଟେଲ୍ସ ଆଗ କହିଦେଉଛି। ଏଇ ଗାଡ଼ି ଆପଣଙ୍କୁ ରେଟ୍ ପଡ଼ିଯିବ 3,85,000, ତାପରେ ବି ନେଗୋସିଏବୁଲ୍ ରେଟ୍ରେ ନେଇପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ମଧ୍ୟ ଅଛି, ଆସନ୍ତୁ ଦେଖନ୍ତୁ, ଯଦି ପସନ୍ଦ ହେଉଛି ନେଇକି ଯାଇପାରିବେ। ରିଫାଇନାନ୍ସ ମଧ୍ୟ ଆରାମରେ ହୋଇଯାଇପାରିବ। 130,000-1,50,000 ଡିପି ଦିଅନ୍ତୁ, ଫଣ୍ଡିଂ ହୋଇଯିବ। ଫଣ୍ଡିଂ ହୋଇଯିବ। ପେଟ୍ରୋଲ୍ ନା ଡିଜେଲ୍ ଅଛି? ପେଟ୍ରୋଲ୍, ଏଇଟା ପେଟ୍ରୋଲ୍ ଗାଡ଼ି ପାଇବେ, ବାକି ଗୁଡ଼ା ସବୁ ଡିଜେଲ୍ ଅଛି। ଡିଜେଲ୍ ରହିଛି ଆଜ୍ଞା। ୟାର ମାଇଲେଜ୍ କେମିତି କ'ଣ? ମାଇଲେଜ୍ ଯାହା ହେଲେ ବି ସେ 14-15 ଭଳିଆ ଦେବ। 14-15 ଆଜ୍ଞା, 14-15 ଭଳିଆ ୟାର ମାଇଲେଜ୍ ବି ପଳେଇ ଆସିବ। ତମେ ନେକ୍ସଟ ଦେଖିବେ, ନେକ୍ସଟ ଆମ ପାଖରେ ପୁଣି ସେଇ ମାନେ ହୋଣ୍ଡା ଆମେଜ୍ ଅଛି। ମ୍ୟାଡ଼ାମ୍ ତ ଆପଣଙ୍କୁ କହିଥିଲେ ଆଜି ଆପଣମାନେ ଗୋଟେ ନାହିଁ ଦୁଇଟା ନାହିଁ ଚାରିଟା ଆମେଜ୍ ଦେଖିବେ ଆଜ୍ଞା। ତ ଏଇଟାର ମ୍ୟାଡ଼ାମ୍ ଡିଟେଲ୍ସ କ'ଣ? ଏଇଟା ଆମର ହ୍ୱାଇଟ୍ କଲର୍ ଗାଡ଼ି ପାଇବେ, ଯେଉଁଟାକି 2014-15 ମାନେ ଧରନ୍ତୁ 2015 ଗାଡ଼ି ପାଇବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ଟପ୍ ମଡ଼େଲ୍ ଗାଡ଼ି ଯେହେତୁ। ଆପଣ ଆଲୋଇଲ୍ ହଉ, ଏୟାର୍ ବ୍ୟାଗ୍ ହଉ, ସବୁ କିଛି ଫିଚର୍ସ ମଧ୍ୟ ଲୋଡେଡ଼୍ ପାଇଯିବେ। ଏଇଟା ମଧ୍ୟ ପ୍ରାଇସ୍ ସେମ୍ ରହିଛି, ଯେଉଁଟାକି 3,80,000, ତାପରେ ବି ନେଗୋସିଏବୁଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ଗାଡ଼ି ଫୁଲି ଅପଡେଟେଡ଼୍ ଅଛି, ଖାଲି ନର୍ମାଲ୍ ଅଏଲ୍ ଚେଞ୍ଜ କରାହେବ, ଆପଣଙ୍କୁ ଦିଆହେବ, ଆପଣ ନିହାତି ନେଇକି ଯାଇପାରିବେ। ରିଫାଇନାନ୍ସ ଯଦି କଥା ପଚାରିବେ ଆରାମରେ ହୋଇଯିବ, 130,000-1,50,000 ଡିପି ଦେବେ ଏଇଟା ମଧ୍ୟ। ଠିକ୍ ଅଛି, ତ ଫାଷ୍ଟ ଓନର୍ ରହିଛି ମ୍ୟାଡ଼ାମ୍? ଏଇଟା ହଁ ଫାଷ୍ଟ ଓନର୍ ଅଛି। ଫାଷ୍ଟ ଓନର୍ ରହିଛି, ଡିଜେଲ୍ରେ ରହୁଛି ମାନେ ଆମର ଡିଜେଲ୍ ରହିଛି ନା? ଡିଜେଲ୍ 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 ରହିଛି। ଡିଜେଲ୍ରେ ତ ମାଇଲେଜ୍ ଆମର କେତେ? ମାଇଲେଜ୍ ଯାହା ହେଲେ ବି 22 ଭଳିଆ ଦେବ। ଆମେଜ୍ ଗାଡ଼ି ବହୁତ ବଢ଼ିଆ ମାଇଲେଜ୍ ଦେଉଛି ଆଜ୍ଞା। ତ ପ୍ରାଇଭେଟ୍ ନମ୍ବର୍ ଅଛି? ଆଜ୍ଞା, ପ୍ରାଇଭେଟ୍ ନମ୍ବର୍ ଅଛି। ଯଦି ଆପଣ ଆକୁ ଚାହିଁବେ ନେଇକି କମର୍ସିଆଲ୍ ୟୁଜ୍ କରିବାକୁ ବି ଆପଣ ଆରାମ, ହଁ କମର୍ସିଆଲ୍ ବି ଆପ୍ଲାଏ କରି ନେଇ ହେବ। ତା ଫ୍ୟାସିଲିଟିସ୍ କେମିତି ରହିବ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣ ଡିଟେଲ୍ସ ବୁଝାଇଦେବେ, ଡିଟେଲ୍ସ କହିଦେବେ ମ୍ୟାଡ଼ାମ୍। ତମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ଅଛି ସିଲଭର୍ କଲର୍ରେ ହୋଣ୍ଡା ଆମେଜ୍ ଅଛି ଆମ ପାଖରେ ଆଭେଲେବୁଲ୍। ତ 3 କଲର୍ ଆପଣମାନେ କଲର୍ ଭେରାଇଟି ବି ଆପଣ ଦେଖିବାକୁ ପାଉଛନ୍ତି। ତ ଆପଣ ଆସନ୍ତୁ ଥରେ ମାନେ ଆମର ପିକଅଟେଲ୍ସକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ମ୍ୟାଡ଼ାମ୍ ତ ଆପଣଙ୍କୁ କହିଦେଇଛନ୍ତି, ମୁଁ ମ୍ୟାଡ଼ାମ୍ଙ୍କ ନମ୍ବର୍ ବି ଦେଇଦେଇଛି, ଆପଣ ଚାହିଁଲେ ଡାଇରେକ୍ଟଲି ମ୍ୟାଡ଼ାମ୍ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚିବେ। ତ ମ୍ୟାଡ଼ାମ୍ ଏଇଟାର ଆମର ଡିଟେଲ୍ସ କ'ଣ? ଏଇଟା ବି ସେମ୍ 2013-14 ଗାଡ଼ି ପାଇବେ, ଯେଉଁଟାକି 3,70,000 ପ୍ରାଇସ୍ ଅଛି। ଏଇଟା ମଧ୍ୟ ନେଗୋସିଏବୁଲ୍ ପ୍ରାଇସ୍ରେ ଆପଣ ପାଇଯାଇପାରିବେ। ଆସନ୍ତୁ ଗାଡ଼ି ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ସହିତ ହିଁ ଅଲରେଡ଼ି ଅପଡେଟେଡ଼୍ ହୋଇକି ଅଛି। ରିଫାଇନାନ୍ସ କଥା ଯଦି ପଚାରିବେ, ଇଏ ମଧ୍ୟ ସେମ୍ ଆପଣ 130,000-1,50,000 ଭିତରେ ଡିପି ଦିଅନ୍ତୁ, ଫଣ୍ଡିଂ ହୋଇଯାଇପାରିବ, ନେଇକି ଯାଇପାରିବେ, ନେଇକି ଯାଇପାରିବେ ଆଜ୍ଞା। ତ ଠିକ୍ ଅଛି, ଆମର କଟକ ରେଜିଷ୍ଟ୍ରେସନ୍ରେ ବି ରହୁଛି ଆଜ୍ଞା। ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମ ପାଖରେ ପୁଣି ସେଇ ହୋଣ୍ଡା ଆମେଜ୍ ରହିଛି, ଇଏ ଆମର ହ୍ୱାଇଟ୍ କଲର୍ ରହିଛି। ତ ଏଇଟା ଆମର କେବେକାର ରହିଛି? 2014-15 ଗାଡ଼ି ଦେଖି ଯଦି ଆପଣ ଟିକେ ଅପସେଟ୍ ହୋଇଯାଇଛନ୍ତି, ତାହେଲେ ଆପଣ ଦେଖିପାରିବେ 2017 ଗାଡ଼ି ମଧ୍ୟ ପ୍ରିଫର୍ କରିପାରିବେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, 4,60,000 ଆସ୍କିଂ ରେଟ୍ଟା ଅଛି। ରିଫାଇନାନ୍ସ ମଧ୍ୟ ହୋଇପାରିବ, ପ୍ରାଇସ୍ ମଧ୍ୟ ନେଗୋସିଏବୁଲ୍ ହୋଇପାରିବ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ିର ବଡ଼ି ହଉ, ଇଣ୍ଟେରିୟର୍ ହଉ, ଏସି ହଉ, ଇଞ୍ଜିନ୍ ହଉ, ପୁରା ଅପଡେଟେଡ଼୍ ଅଛି କହିବାକୁ ଗଲେ। ଗାଡ଼ି ଜଷ୍ଟ ଟିକେ ଧୂଳି ଭଳି ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଆସିଲାକୁ ଗାଡ଼ି ଟୋଟାଲ୍ ଅପଡେଟେଡ଼୍ ସହିତ ପାଇବେ। ମେକାନିକାଲ୍ କାମ ବି ସେମିତି ନାହିଁ, ଇନକେସ୍ ଆପଣଙ୍କର ଡାଉଟ୍ ରହୁଛି ଆପଣ ଗାଡ଼ି ଆରାମରେ ନେଇକି ଯାଇପାରିବେ। ୱେଲେକ୍ସର ୱାରେଣ୍ଟି ମଧ୍ୟ ରହୁଛି, ୱାରେଣ୍ଟି ପ୍ୟାକେଜ୍ କିନ୍ତୁ ପୁରା ଏକ୍ସକ୍ଲୁଡ଼୍ ରହିବ। ଆପଣ 4,60,000 ନେଗୋସିଏବୁଲ୍ ରେଟ୍ କରିକି ଯାହା ଗୋଟେ ଡିଲ୍ କରିବ, ଯାହା ଗୋଟେ ଡିଲ୍ ହେଇଯିବ ଆଜ୍ଞା। ରନିଂ କଥା ଯଦି କହିବା, କେମିତି କ'ଣ? ରନିଂ ତ ଅଳ୍ପ ଅଛି, 60,000 ଭିତରେ ହିଁ ଅଛି। ଆଉ ଗାଡ଼ିରେ ଯେଉଁ ଇନ୍ସୁରାନ୍ସଟା ମଧ୍ୟ ଅଛି, ଆର ବର୍ଷ ଅକ୍ଟୋବର ମାସ ଯାଏଁ ଇନ୍ସୁରାନ୍ସ ମଧ୍ୟ ପାଇଛି, ଇନ୍ସୁରାନ୍ସ ବି ରହିଛି, ସେ ଟେନସନ୍ ନାହିଁ, ସେ ଟେନସନ୍ ବି ନାହିଁ। ଆପଣ ଆସିକି ଗାଡ଼ିକି ଦେଖନ୍ତୁ, ଯଦି ଆପଣ ଗାଡ଼ି ପସନ୍ଦ ହେବ ଆରାମସେ ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ମ୍ୟାଡ଼ାମ୍? ସେଲେରିଓ, ଏଇଟା ଆମର ମାରୁତି ସୁଜୁକିର ସେଲେରିଓ ରହିବ, ଯେଉଁଟାକି ଏଲେକ୍ସଆଇ ମଡ଼େଲ୍ଟା ପାଇବେ। 2017 ଗାଡ଼ି ପାଇବେ, ଯେଉଁଟାକି 3,80,000 ଆସ୍କିଂ ପ୍ରାଇସ୍ଟା ରହିଛି। ସେଲେରିଓ ଗାଡ଼ି ତ 16-17 ଗାଡ଼ି ବାହାରେ 4,420,000 ବି ଆସ୍କିଂ ରହୁଛି, କିନ୍ତୁ ଆମର 3,80,000 ବି ଡେଫିନେଟଲି ଆପଣଙ୍କୁ ନେଗୋସିଏବୁଲ୍ ରେଟ୍ରେ ପାଇଯାଇପାରିବେ। ରିଫାଇନାନ୍ସ ମଧ୍ୟ ହୋଇଯାଇପାରିବ, 100,000-120,000 ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ ହୋଇଯିବ। ଆକୁ ଦରକାର ପଡ଼ିଲେ ଆପଣ 3-5 ଯାଏଁ ମଧ୍ୟ ଫାଇନାନ୍ସ କରିକି ନେଇପାରିବେ, ମ୍ୟାକ୍ସିମମ୍ 5 ମଧ୍ୟ ହୋଇଯିବ। ମାରୁତି ଗାଡ଼ି ବି ଜାଣିଥିବେ, ଯାହା ହେଲେ ବି ୟାର ରିସେଲ୍ ବି ଅଧିକ, ଡିମାଣ୍ଡ ବି ଅଧିକ, ପାର୍ଟସ୍ ବି ଆପଣଙ୍କୁ ଇଜିଲି ମିଳିଯାଇପାରିବ। ପ୍ରାଇସ୍ଟା କେତେ କ'ଣ କହିଲେ? 3,80,000 ଭଲ ନେଗୋସିଏବୁଲ୍ ହୋଇଯିବ ମ୍ୟାଡ଼ାମ୍। ଯଦି ଆପଣ ଫାଇନାନ୍ସ କରିବା, ଡିପି ଲାଗିଯିବ 80,000-70,000 ବି ଦେଲେ ଆରାମରେ ଫଣ୍ଡିଂ ହୋଇଯିବ। ମାରୁତି ଗାଡ଼ି ଅଛି ନା, ୟାର ଆଇଡି ବି ଇଏ ଉପରେ ବି ଫଣ୍ଡିଂ ହୋଇଯାଇପାରିବ, ଅଧିକ ଫଣ୍ଡିଂ ହୋଇଯିବ। ମାରୁତି ଗାଡ଼ି ଅଧିକ ଫଣ୍ଡିଂ ହୋଇଯିବ, ଅଧିକ ଫଣ୍ଡିଂ ହୋଇଯିବ ଆଜ୍ଞା। ତ ୟାପରେ ଯଦି ମ୍ୟାଡ଼ାମ୍ ଇଏମ୍ଆଇ କଥା କହିବା, କେମିତି କ'ଣ ରହିବ ଇଏମ୍ଆଇ? ଯଦି ଆପଣ 4,000-5,000 ଭିତରେ ଆସିବ, 4,000-5,000 ଭିତରେ ଆସିବ, ସେଟା ଡିପେଣ୍ଡ କରୁଛି ଆପଣଙ୍କର ମାନେ ପ୍ରୋଫାଇଲ୍ ଉପରେ। ତାପରେ ଆପଣ ଡିପି କେମିତି କ'ଣ ଦେଉଛନ୍ତି ଆଉ କେତେ ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି ଆଜ୍ଞା। ତ ଆମେ ନେକ୍ସଟ ଗାଡ଼ି ଦେଖିବା, ନେକ୍ସଟ ଗାଡ଼ି I20 ଅଛି, କିନ୍ତୁ ଯେହେତୁ ଡେଣ୍ଟିଂ ପେଣ୍ଟିଂ ହେଇନି ସେଥିପାଇଁ ଦେଖୁନି, ବମ୍ଫର୍ ଟିକେ ଟଚ୍ ପରିକା ହେବ, ତାପରେ ଆପଣ ଦେଖିପାରିବେ। ନେକ୍ସଟ ଆମର ସିଆସ୍ ଦେଖିଦେବା, ଯେଉଁଟାକି 2016 ମଡ଼େଲ୍ ପାଇବେ। 0606 ଗୋଟେ VIP ନମ୍ବର ସହିତ ବି ଆପଣ ପାଇଯାଇପାରିବେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ରେ ଅଛି, VDI ମଡ଼େଲ୍, ସ୍ମାର୍ଟ ହାଇବ୍ରିଡ଼୍ ମଡ଼େଲ୍ଟା ରହୁଛି। ତା'ର ମାଇଲେଜ୍ ବି ଆପଣ ଯଦି ପଚାରିବେ 22-24 ଭଳିଆ ଆରାମରେ ଦେଖେଇ ଦେଇପାରିବ। ଡୁଆଲ୍ ଟୋନ୍ ସହିତ ଗାଡ଼ି ଅପଡେଟେଡ୍ ଅଛି ଟୋଟାଲ୍। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 5,70,000, 5,70,000ରୁ କିଛିଟା ନେଗୋସିଏବୁଲ୍ ରେଟ୍ରେ ଆପଣ ନିହାତି ନେଇକି ଯାଇପାରିବେ। ହଁ, ଆଉ ରିଫାଇନାନ୍ସ ମଧ୍ୟ ହୋଇଯିବ, 130,000-1,50,000 ଭିତରେ ଡିପି ଦେଇଦେଲେ ଫଣ୍ଡିଂ ହୋଇଯିବ, ଫଣ୍ଡିଂ ହୋଇଯିବ। ଏ ଆମର ସିଲଭର୍ କଲର୍ ହେଉଛି, ମାନେ ଡୁଆଲ୍ ଟୋନ୍ କଲର୍ରେ ବି ହୋଇଯାଉଛି ଆମର। ତ ଗାଡ଼ି ବି ଟୋଟାଲ୍ ଆପଣ ଦେଖିବେ ଟୋଟାଲ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ରେ ହିଁ ରହିଛି। ତା'ର ମାନେ ଟାୟାର୍ଠୁ ନେଇକି ମାନେ ଏକ୍ସଟେରିଅର୍ ଇଣ୍ଟେରିଅର୍
ଟୋଟାଲ ପୁରା ମେଣ୍ଟେନ ରହିଛି ଆକ୍ଚୁଆଲି ଟାୟାରଟା କାଦୁ ହେଇଯାଇଥିଲା କଷ୍ଟମର କହିବେ ନାଇଁ ଟାୟାର ଭଲ ନାହିଁ ଟାୟାର କିନ୍ତୁ ଭଲ ଅଛି ଟିକେ କାଦୁ ହେଇଯାଇଛି ବୋଲି ସେମିତି ଦିଶୁଛି ଆଜ୍ଞା ତ ଠିକ୍ ଅଛି ଆମେ ନେକ୍ସଟ ଦେଖିବା ନେକ୍ସଟ କ'ଣ ନିସାନ୍ ଟେରାନୋ ନିସାନ୍ ଟେରାନୋ ରହିବ ଯେଉଁଟାକି 2015 ଲାଷ୍ଟ ଗାଡ଼ି ଆପଣ ଯଦି ଡଷ୍ଟର ଟିକେ ଓଲ୍ଡ ହେଇଯାଉଛି ବୋଲି ଆପଣ ଇଚ୍ଛା କରୁନାହାନ୍ତି ତାହେଲେ ଟେରାନୋ ମଧ୍ୟ ନେଇକି ଯାଇପାରିବେ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 4,50,000 4,50,000 ବି ନେଗୋସିଏବଲ୍ ରେଟ୍ରେ ନେଇକି ଯାଇପାରିବେ ଟପ୍ ମଡ଼େଲ ଗାଡ଼ି ଯେହେତୁ ଆଲୋଇଲ୍ ହେଉ ଏୟାରବ୍ୟାଗ୍ ହେଉ ସବୁ କିଛି ଅଛି ଆଉ ଗାଡ଼ି ରେଡ୍ କଲର୍ ଯେହେତୁ ଲୁକ୍ ବି ବହୁତ ବଢ଼ିଆ ଅଛି ଯାହା ଆପଣ ଦେଖୁଛନ୍ତି ଯେଉଁ ଟଚ୍ ଅପ୍ ହରିକା ଟିକେ ଟିକେ ବାକି ଅଛି ବମ୍ପର ସେଇଟା ଓରିଜିନାଲ ହିଁ ଅଛି ସେଇଟା ଆମେ ଆପଣଙ୍କୁ ନହେଲେ କରିକି ଦେଇପାରିବୁ ଆସନ୍ତୁ ଦେଖନ୍ତୁ 130,000-1,50,000 ମାତ୍ର ଡିପି ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ ପ୍ରାଇସ୍ଟା କେତେ କ'ଣ ପ୍ରାଇସ୍ଟା 4,50,000 ନେଗୋସିଏବଲ୍ ହେଇଯିବ ଆଜ୍ଞା ଇଏ ଆମର ଭୁବନେଶ୍ୱର ଷ୍ଟେସନ୍ ରହୁଛି ନମ୍ବର ବି ମାନେ ୟୁନିକ୍ ନମ୍ବର ହଁ 15 ଗୋଟେ VIP ନମ୍ବର ମଧ୍ୟ ଅଛି କହିବାକୁ ଭୁଲି ଯାଇଥିଲି ଆଜ୍ଞା ତ ଠିକ୍ ଅଛି ତମେ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକିର ଏଟିକା ରହିଛି ସିଲଭର କଲର୍ର ଗାଡ଼ି ଅଛି ତ ମ୍ୟାଡ଼ାମ୍ ଏଇଟା ଆମର କେବେ କାର ରହିଛି ଆମର ମାରୁତିର ସବୁଠୁ କହିବାକୁ ଗଲେ 7-seater ଡିମାଣ୍ଡିଂ ଗାଡ଼ି ହେଉଛି ମାରୁତି ସୁଜୁକି ଏଟିକା ଆଉ VXI ମଡ଼େଲ ଯେହେତୁ ଅଛି ଗାଡ଼ିର ମାଇଲେଜ୍ ବି ବହୁତ ବଢ଼ିଆ ଦେବ 7-seater ହେଲେ ବି 18-20 ଭଳିଆ ଦେଇଦେବ ଆଉ ଗାଡ଼ିର ଡିମାଣ୍ଡ ବି ସେ ଏଇଥିପାଇଁ ଅଧିକ କାହିଁକିନା ଗାଡ଼ି ଉପରେ ଫଣ୍ଡିଂ ମଧ୍ୟ ଅଧିକ ହେଇଯାଏ ତେଣୁ ଗାଡ଼ିର ପ୍ରାଇସିଂ ରଖାଯାଇଛି 7,25,000 ତାପରେ ବି ନେଗୋସିଏବଲ୍ ରେଟ୍ ପାଇପାରିବେ VXI ମଡ଼େଲ ଯେହେତୁ ଆପଣ ଇଞ୍ଜିନ୍ ମେଣ୍ଟେନାନ୍ସ ପାଇଁ ବି ଡରିବାର କିଛି ବି ନାହିଁ ଆସନ୍ତୁ ଦେଖନ୍ତୁ ଦେଢ଼ରୁ ମାତ୍ର 180,000 ଭିତରେ ଡିପି ଦେଇଦେଲେ ଫଣ୍ଡିଂ ହେଇଯାଇପାରିବ 5 ଯାଏଁ ବି ଦରକାର ପଡ଼ିଲେ ଲୋନ୍ ହେଇଯାଇପାରିବ ଲୋନ୍ ହେଇଯିବ ହଁ ପ୍ରାଇସ୍ଟା କେମିତି କ'ଣ 7,25,000 ତାପରେ ବି ନେଗୋସିଏବଲ୍ ତାପରେ ବି ନେଗୋସିଏବଲ୍ ହେଇଯିବ ଆମର ପ୍ରାଇଭେଟ୍ ନମ୍ବର ଅଛି ଭଦ୍ରକ ରେଜିଷ୍ଟ୍ରେସନ୍ ରହୁଛି ଆଜ୍ଞା ତ 1353 ନମ୍ବରରେ ବି ରହିଛି ଆଜ୍ଞା ତ ଆମର ଗାଡ଼ି ବି ଆପଣମାନେ ଦେଖିପାରୁଥିବେ ସିଲଭର କଲର୍ ଅଛି ତାର ଟାୟାର ବି ଟୋଟାଲ ପୁରା ଆମର ମାନେ 90-95% ପୁରା ଅନ୍ୟୁଷ୍ଟ ହେଇକିରି ହିଁ ରହିଛି ତ ଗାଡ଼ି ଟୋଟାଲ ପୁରା ଆମର ମେଣ୍ଟେନ୍ ରହିଛି ଆପଣ ଆସନ୍ତୁ ଗାଡ଼ିକୁ ଦେଖନ୍ତୁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଯଦି ଆପଣ ସାଟିସ୍ଫାଏ ଲାଗିବ ତାହେଲେ ଆପଣ ଗାଡ଼ି ନେଇକି ଯିବେ ତମେ ନେକ୍ସଟ ଦେଖିବା ନେକ୍ସଟ କ'ଣ ଦେଖିବା ମ୍ୟାଡ଼ାମ୍ ନେକ୍ସଟ ଆମର 2011 ରହିବ ପାଜେରୋ ଯେଉଁଟାକି SFX ମଡ଼େଲ ଟପ୍ ମଡ଼େଲ ଗାଡ଼ି ପାଇବେ 4-wheel ଡ୍ରାଇଭ୍ ସହିତ ଗାଡ଼ି ଅଛି ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 5,50,000 ତାପରେ ବି ନେଗୋସିଏବଲ୍ ରେଟ୍ ଆପଣ ନେଇପାରିବେ କିନ୍ତୁ ରିଫାଇନାନ୍ସ ଫାସିଲିଟିଜ୍ ଆଭେଲେବଲ୍ ନାହିଁ ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ 5,50,000 ନିହାତି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ 5,50,000 ସେ ପୁଣି ଆମର ନେଗୋସିଏବଲ୍ ରେଟ୍ରେ ବି ରହିଯାଉଛି ଆଜ୍ଞା ଆପଣ ଟାୟାରକୁ ବି ଦେଖିଥିବେ ଟୋଟାଲ୍ ପରେ ଆମର ଟୋଟାଲ୍ ନୂଆ ପଡ଼ିଛି ଟାୟାର ନୂଆ ଆପଣଙ୍କର ବଡି ଇଣ୍ଟରେ ଟୋଟାଲ୍ ଅପଡେଟେଡ୍ ଅଛି ଟୋଟାଲ୍ ଅପଡେଟ୍ ହେଇକି ହିଁ ରହିଛି ତ ୟାପରେ ଆମର ଫାଇନାନ୍ସ ହବ ଯିଏ ବି ନେବେ ନେଟ୍ କ୍ୟାସ୍ ଦେଇକି ନେବେ ଆଉ ଗୋଟେ ମେନ୍ କଥା ରହିବ ଯେଉଁଟାକି ଆପଣ ଯଦି ଟୋୟୋଟା ଫର୍ଚ୍ୟୁନର୍ ହେଉ ଫୋର୍ଡ ଏଣ୍ଡେଭର୍ ହେଉ ଏଇ ସେଗମେଣ୍ଟର ଗାଡ଼ି ଚାହୁଁଛନ୍ତି ଯେଉଁଟାକି ଆମର ଅଫ୍ରୋଡିଂ ପାଇଁ ବହୁତ ଭଲ ତାହେଲେ ଅଫ୍ରୋଡର୍ କିଙ୍ଗ ପାଜେରୋକୁ ଆପଣ ନିହାତି ନେଇକି ଯାଇପାରିବେ ଆଉ ଗାଡ଼ି କହିବାକୁ ଗଲେ ମେଣ୍ଟେନାନ୍ସ ଟିକେ ହାଇ ରହିବ ଆଉ ଆମର ମାଇଲେଜ୍ଟା ଟିକେ କମ୍ ଦିଏ 8-10-12 ଭିତରେ ମାଇଲେଜ୍ ଦିଏ କିନ୍ତୁ ଗାଡ଼ି ବହୁତ ବଢ଼ିଆ ଗାଡ଼ି ଆପଣ ଯେଉଁଠି ନିଅନ୍ତୁ ଘାଟି ଏରିଆ ନିଅନ୍ତୁ ନର୍ମାଲ୍ ରୋଡ଼୍ ନିଅନ୍ତୁ ଯେତେ ଇଏ ରୋଡ଼୍ ନିଅନ୍ତୁ ଆରାମରେ ନେଇକି ଯାଇପାରିବେ ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ମଧ୍ୟ ରହିଛି ରହିଛି ଆଜ୍ଞା ତ ମାନେ ଗୋଟେ ଫର୍ଚ୍ୟୁନର୍ ସେଗମେଣ୍ଟର ଯଦି ଆପଣ ଗୋଟେ ଗାଡ଼ି ଚାହୁଁଛନ୍ତି ତାହେଲେ କହିଲେ ଆପଣଙ୍କ ପାଇଁ ବୋଲି ଗାଡ଼ି ପୁରା ସୁଇଟେବୁଲ୍ ରହିବ ଆସନ୍ତୁ ଗାଡ଼ିକୁ ଦେଖନ୍ତୁ ଯଦି ଆପଣ ଗାଡ଼ି ସାଟିସ୍ଫାଏ ଲାଗିବ ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ ତମେ ନେକ୍ସଟ ଦେଖିବା ନେକ୍ସଟ କ'ଣ ଦେଖିବା ମ୍ୟାଡ଼ାମ୍ ନେକ୍ସଟ ଗାଡ଼ି ଆମର ମାରୁତି ସୁଜୁକିର ଏସ୍କ୍ରସ୍ ରହିବ ଆଉ ବହୁତ ଡିମାଣ୍ଡିଂ ଗାଡ଼ି କମ୍ପାକ୍ଟ SUV କ୍ରସ୍ଓଭର୍ SUVରେ ଆମର ଏଇ ଗାଡ଼ି ରହେ ଆଉ ଗାଡ଼ିରେ ନେକ୍ସାର ଗାଡ଼ିଟା ରହୁଥିଲା ଏସ୍କ୍ରସ୍ ଆଉ ଆର ପ୍ରାଇସ୍ ବି ଟିକେ ଅଧିକ ରହୁଥିଲା ବ୍ରିଜା ଅପେକ୍ଷା ଆଉ ଗାଡ଼ି ଡିଜେଲ୍ ମଡ଼େଲ୍ ଗାଡ଼ି ଯେହେତୁ ଆପଣଙ୍କୁ ମାଇଲେଜ୍ ବି 22 ଭଳିଆ ନିହାତି ଦେଇଦେବ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 5,95,000 ମୁଁ ଗୋଟେ କେଉଁ ଭିଡ଼ିଓରେ 4,50,000 ଭୁଲ୍ରେ କହିଦେଇଥିଲି ଆକ୍ଚୁଆଲି କିନ୍ତୁ ଗାଡ଼ିର ଆସ୍କିଂ ପ୍ରାଇସ୍ 5,95,000 ତାପରେ ବି ନେଗୋସିଏବଲ୍ ରେଟ୍ ଆପଣଙ୍କୁ ମିଳିପାରିବ 130,000-1,50,000 ଭିତରେ ଡିପି ଦିଅନ୍ତୁ ଆରାମରେ ମଧ୍ୟ ଫଣ୍ଡିଂ ହେଇଯାଇପାରିବ ଡିଜେଲ୍ ମଡ଼େଲ୍ ଗାଡ଼ି ବି ଅଛି ଆରାମରେ ନେଇକି ୟୁଜ୍ କରିପାରିବେ ଆରାମସେ ନେଇକି ୟୁଜ୍ ବି କରିପାରିବେ ମାନେ ଆମର କଟକ ରେଜିଷ୍ଟ୍ରେସନ୍ ବି ରହୁଛି ଦେଖନ୍ତୁ ମାନେ 2100 ନମ୍ବରରେ ରହିଛି ଆଜ୍ଞା ବହୁତ ବଢ଼ିଆ ନମ୍ବର ରହିଛି ରନିଂ କଥା ଯଦି କେବେ କେମିତି ରନିଂଟା 50,000 ଭିତରେ ଅଛି ଆଉ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ମଧ୍ୟ ଆପ୍ଲାଇ ହେଇଯାଇଛି ତ ଠିକ୍ ଅଛି ତମେ ନେକ୍ସଟ ଗାଡ଼ି ଦେଖିବା ଆଜ୍ଞା ତମେ ନେକ୍ସଟ ଗାଡ଼ି ଦେଖିବା ନେକ୍ସଟ ଗାଡ଼ି ଆମ ପାଖରେ ଅଛି ମହେନ୍ଦ୍ରା ସ୍କର୍ପିଓ ଅଛି ଆମ ପାଖରେ କଲର୍ ବି ଦେଖନ୍ତୁ ଆପଣମାନେ ଗୋଟେ ୟୁନିକ୍ କଲର୍ ରହିଛି ଗ୍ରୀନ୍ କଲର୍ ରହୁଛି ମ୍ୟାଡ଼ାମ୍ ଏଇଟା ଆମର କେବେକାର ରହିଛି ଏବେ ରିସେଣ୍ଟଲି ଯେତିକି ସ୍କର୍ପିଓ ଆସୁଛି ଏଇ 2010-11 ବହୁତ ଡିମାଣ୍ଡ ରହୁଛି କାହିଁକିନା ଏ ଗାଡ଼ି ଆପଣ କମର୍ସିଆଲି ବି ୟୁଜ୍ କରିପାରିବେ ପ୍ରାଇଭେଟ୍ଲି ବି ୟୁଜ୍ କରିପାରିବେ ଆଉ ଗାଡ଼ିର ପ୍ରାଇସିଂ ବି ବହୁତ କମ୍ ଅଛି କହିବାକୁ ଗଲେ ମାନେ ଅଲ୍ଟୋଠୁ କହିବାକୁ ଗଲେ ବି ସ୍କର୍ପିଓ ରେଟ୍ଟା କମ୍ ରହିବ ଆସ୍କିଂ ପ୍ରାଇସ୍ ରଖାଯାଇଛି ମାତ୍ର 3,50,000 ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ ଆସନ୍ତୁ ଦେଖନ୍ତୁ ଯଦି ପସନ୍ଦ ହେଉଛି ନିହାତି ପ୍ରିଫର୍ କରିପାରିବେ ନିହାତି ପ୍ରିଫର୍ କରିବେ ଆଉ ଗାଡ଼ି ଆକ୍ଚୁଆଲି ବର୍ତ୍ତମାନ ଆସିଛି ତ ୱାଶ୍ ଫାଶ୍ କିଛି ହେଇନି ଜଷ୍ଟ ଚାଲିଛି ରିସେଣ୍ଟଲି ପଲିସ୍ ହେରିକା ଚାଲିଛି ଯାହା ଆପଣ ଦେଖୁଛନ୍ତି ଗାଡ଼ି ଓରିଜିନାଲି ହିଁ ସେମିତି ଅଛି ୱାଶ୍ ଫାଶ୍ ହେଇକି ରେଡି କରାହେଇକି ଦିଆହେଇଯାଇପାରେ ପ୍ରାଇସ୍ଟା ଅଛି ଟିକେ 3,50,000 ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯିବେ ତାପରେ ବି ନେଗୋସିଏବଲ୍ ହେଇଯିବ ଆମେ ନେକ୍ସଟ ଦେଖିବା ନେକ୍ସଟ କ'ଣ ମ୍ୟାଡ଼ାମ୍ ନେକ୍ସଟ ଆମର ଫିଆଟ୍ର ଲିନିଆ ରହିବ ଯେଉଁମାନେ କି ସିଡାନ୍ ଗାଡ଼ି ଦରକାର ଆଉ 1,50,000 ଅଣ୍ଡର୍ରେ ଦରକାର ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରହିବ କାହିଁକିନା ଏଇଟା ଟପ୍ ମଡ଼େଲ୍ରେ ଗାଡ଼ି ପାଇବେ ଆଲୁଇଲ୍ ହେରିକା ସହିତ ଆଉ ଗାଡ଼ିର ପ୍ରାଇସିଂ ଅଛି ମାତ୍ର 145,000 ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ
लक्ष 45,000 देखते मैंने गाड़ी की देखी पार्थे मैंने गोटे सेडान गाड़ी मैंने गोटे लग्जरी गाड़ी टाइप मैंने फिएट लिनियर प्राइस भी एक्चुअली अधिक रोला बर्तमान तो फिएट कंपनी बंद हो गला जेहतु हमर तो आपन जानते हैं इंडिया खाली मारुति हुंडई छड़ा लोक को किसी दिशुनी बहुत बढ़िया बढ़िया कंपनी पलाऊँच फीचर्स लोडेड गाड़ी आ गाड़ी बॉडी भी आपड़ देखते बहुत स्ट्रॉन्ग बहुत बढ़िया गाड़ी बहुत ही बढ़िया अच्छी मात्र लक्ष 45,000 मैंने गोटे बहुत ही बढ़िया गाड़ी पाँच आप आसतु गाड़ी को देखते टेस्ट ड्राइव नियंतु जदि आप गाड़ी सैटिस्फाई लगे तो आप गाड़ी नहीं जी तेनालीराम डीजेल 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 गाड़ी आप माइलेज जहाँ भी 17-18 भाया निहाती देदेव 17-18 माइलेज फिएट गाड़ी एक्चुअली आप जानते हैं मारुति हरिका भी यूज हुए फिएट इंजन हरिका गाड़ी माइलेज बहुत बढ़िया देव बहुत बढ़िया रहा तो ठीक अच्छे तो आम नेक्स्ट गाड़ी देखा नेक्स्ट गाड़ी कौन देखा मैडम नेक्स्ट गाड़ी आम 2016 रहा रेनॉल्टर क्विड अच्छी क्विड जोटार प्राइसिंग रखा जाए 2,40,000 तापर भी नेगोशिएबल रेट आप जापारे आईटा सेम 70,000 हो लक्ष टा भितर डीपी देदेले आराम फंडिंग हो 3-4 वर्ष धरतु फंडिंग होपर गाड़ी नहीं जापारे गाड़ी नहीं जापारे हाँ ये आम देखो भुवनेश्वर स्टेशन अच्छे नंबर भी 6200 नंबर आप मैंने माइलेज भी तो 22-25 भाई माइलेज भी 20-22 भितर धरतु 20-22 माइलेज भी पलि आसो गाड़ी भी आम पूरा टोटाल मेंटेन हो अच्छे जेहतु धूलफुल अड्ड लगुव हाँ ना बेलू वाश पलिस वाश वाश हो पूरा गाड़ी आप टॉप कंडीशन में नहीं जी तो मैडम जदि आप ईएमआई क्या कह ईएमआई मात्र जेहतु देखते मैंने गाड़ी प्राइसिंग 2,40 कल नेगोशिएबल तेणु लक्ष टा भितर डीपी देखते ईएमआई धरतु पूरा 3,000-3,500 पूरा गोटे लैपटॉप ईएमआई जमी आसे मो लैपटॉप आसाला 3,600 समथिंग आसाला से लैपटॉप ईएमआई सहित ही आप जापर लैपटॉप ईएमआई भी मे भी आहुरी कम रही कम हो जाए तो ठीक अच्छे आप देखते मैंने गोटे 3,000-3,500 ईएमआई देखिए आप चाहिए गोटे मैंने नहीं जापर रेनॉल्ट क्विड से पुणी मैंने पूरा हैचबैक कह मैंने यार मैंने हाँ डिमांड बहुत होती है कहीं माइलेज भी बहुत बढ़िया सबुत भल क्या टी स्पेसियस रोचे आम ये सेगमेंट में 2-2.5 भितर कौन अल्टो मिल जापर इन मिल जापर चेबलेट बीट मिल जापर कि तरह कौन टी स्पेस कम रोच ये गाड़ी कौन कंफर्टेबली 3 जन आराम पचर बस जापारे एक्चुअल 5 सीटर कह गए यू गाड़ी गुड़ा कहीं गाड़ी स्पेसियस रहे जमीक आराम गोटे फैमिली नहीं गला 5 जन आराम बस आ ग्राउंड क्लीयरेंस भी देखो ये गाड़ी नॉर्मल हैचबैक भितर ये गाड़ी भी बहुत बढ़िया रही हाँ। तो ठीक अच्छे आसतु गाड़ी को देखु आज तो आपने देखिए पिके ऑटो डील्स मैंने बजेट फ्रेंडली गाड़ी देखा पाए 45,000 टाइम देखिए आपने गोटे सेडान गाड़ी भी देखा पाइले मैंने 2,40,000 भी आम पाखे गाड़ी अवेलेबल अच्छी मैंने जोटा कि मैंने कम बजेट मैंने जो डिमांड करती मैंने पकेट फ्रेंडली गाड़ी जो आपने खोजते सब गाड़ी आम पाखे पिके ऑटो डील्स अवेलेबल रोचे आ फास्ट भिडियो भी आपने देखिपे मैंने अंडर 2,00,000 भितर आपने मैक्सीम गाड़ी देखा पाइए जदि फास्ट भिडियो देखी ना तो आई बटन में तार लिंक दे देती आप डायरेक्टली जाइए आई बटन को जाकि फास्ट भिडियो देखिपारे तो ये भिडियो भी तो आप देखिए सब मिक्स सेगमेंट गाड़ी सब देखा पाइल बजेट फ्रेंडली गाड़ी देखा पाइले तो धन्यवाद मैडम कि आपर मूल्यवान समय देखिए गाड़ी सब डिटेल्स कहते हैं जो व्यूअर्स मानते आउ गोटे भी कथ कौन आमर ये भिडियो भी किसी गाड़ी मिस होगा तथा स्पेशली मोर बेसी मन दुख मुझ मारुति सुजुकी डिजायरटा देखे पाइल जोटा कि एबर सबुर डिमांडिंग गाड़ी डिजायर आम ZDI अटोमेटिक गाड़ी गोटे आसी 2017 आपको व्हाट्सअप नंबर देखा जाऊ नंबर व्हाट्सअप हाय पठात स्टॉक लिंक देखिपारे डिजायर अच्छी आईटेन अच्छी आमर वर्ना अच्छी अल्टो K10 भी अच्छी जहाँ ना कि मुझे कथ कहीदी जी अल्टो K10 टू रेनॉल्ट डस्टर हो स्कॉर्पियो हो प्राइस कम आपको मिल जाइपर आसतु देखु गाड़ी चूज करा पूर्व आपड़ी माइंडसेट लगुच ठीक ठाक लगुच प्राइस ठीक ठाक लगुच वेरी करूँ फीचर्स देखते ऑनलाइन तापर जब ठीक ठाक प्राइस लगे निहाती आसिक नहीं जापारे आपड़ जो जो प्राइस देखुं ये सब आस्किंग प्राइस नेगोशिएबल अच्छे से अनटेबल नेगोशिएबल हम कहीं फोन में जिते प्राइस कहले भी आपड़ इटे आसला काटे तेणु आसतु देखु आहती वीडियो देखिक ठीक अच्छे तो मैडम तो आपको कहीदे आम पाखे एवं जितनी वीडियो देखने तापर भी आम पाखे गाड़ी अवेलेबल रोचे तो आप आसतु गाड़ी को देखते मैडम को व्हाट्सअप नंबर भी मुझे देखिए आप चाहिए डायरेक्टली व्हाट्सअप लिंक को गले सब मैंने कैटलॉग आप टोटाली पाइबे से कौन कौन गाड़ी अवेलेबल होती है टोटाल डिटेल्स भी पाइबे आदि भी न जापारे से विषय में आप मैडम को डायरेक्टली कल कले आप आराम से सब जिन डिटेल्स पाइबे तो धन्यवाद मैडम नमस्कार तो आज तो आपने देखिले मैंने स्टॉक रो भी वीडियो देखा पाइले तो आज आपने देखिए गोटे आम मैंने पिके ऑटो डील्स गोटे गाड़ी डेलीवरी होती तो जो भाई आम गाड़ी नहीं कि कौन एक्सपीरियंस रहा से कमी गाड़ी देखी आज डिटेल्स जाणीद तो नमस्कार भाई नमस्कार भाई भल अच्छा हाँ भल अच्छे तो भाई आप ना मो ना यशराज किरण साहू आज्ञा तो भाई आसते कौट मुझ ब्रह्मपुर ब्रह्मपुर आ तो मैंने पिके ऑटो रिल्स रे गाड़ी अवेलेबल थी आप कमी कौन जान लें मु यूट्यूब एक्चुअली वीडियो सरिया देखे आज्ञा सेल्स मैंने कार सेल्स नोलेक्स भी मुझे सब था आज्ञा तो सही पाइली गाड़ी भल कंडीशन तो से कंटाक्ट कल कंटाक्ट कले तो ठीक अच्छे
तो आपण माने वीडियो रे किमा फोटो रे जेमिति गाडी को देखियो पाइथिले गाडी सेमिति कंडीशन रे छिले सेमिति कंडीशन रे अछि सेमिति कंडीशन रे अछि माने गाडी रे सेमिति आ किछि माने काम हम किछि अछि नै एक्स्ट्रा काम सेन किछि नै सेन किछि नै गाडी आपण नै पूरा सटिस्फाइड अछि हां सटिस्फाइड अछि सटिस्फाइड अछि तो केते रेट रे आपण गाटा नै कि जाउछन्दि मो 2 लाख रे गाडी धरि कि जाउछि आज्ञा आपण जति प्राइस कहैथिला ताटु किछि नेगोशिएबल करले ना नेगोशिएबल नेगोशिएबल करले ना तो ठीक अछि तो माने गाडटा माने आपण ओनरशिप ट्रांसफर माने कर अप्लाई कर सर चंदी हां फाइनेंस रे नो चंदी ना कैश रे कैश रे कैश रे नेके जाउ चंदी हां तो ठीक अछि तो माने पिके ऑटो रिक्शा हमर जते भी सब स्टाफ रहिले केमिनि गणना को बिहेवियर सब सब ठीक ठाक 5 आउट ऑफ 5 5 आउट ऑफ 5 तो भाई पूरा फुल्ली सैटिस्फाइड अछि पिके ऑटो रिक्शा रो गाडी नेकी तो जदे आपण कहबा माने तमु जदे के पचारिबो कि माने पिके ऑटो रिक्शा रो गाडी नंबर पाइम कि गाडी कथा के पचारिबो मो सजेस्ट करि तांको पिके ऑटो रिक्शा सजेस्ट करि हां तो ठीक अछि भाई पने पूरा पिके ऑटो रिक्शा रो गाडी नेकी फुल्ली सैटिस्फाइड अछि आ भाई त आपण कहले माने 2 लाख डारे से नेकी जाउ चंदी हमर माने टाटा रो सफारी नेकी जाउ चंदी आउ आजर वीडियो रे भी त आपण माने देखिले सब माने पिके ऑटो रिक्शा रे सब बेले माने हमर कम बजेट रे गाडी अवेलेबल रे आ पॉकेट फ्रेंडली गाडी सब अवेलेबल रे तो भाई भी गाडी नेकी त पूरा सैटिस्फाइड अछि आपण भी आसंतु पिके ऑटो रिक्शा को विजिट करंतु आ विजिट करया पई हेले मु पिके ऑटो रिक्शा रो नंबर भी दे दी छी आपण जने डायरेक्टली आराम से कॉल करी आराम से आसी पहुंच परिबे तो धन्यवाद भाई आपण को के आपण आपण पिके ऑटो रिक्शा रो गाडी नेकी बहुत सैटिस्फाइड अछि तो धन्यवाद ठीक अच्छे तो चलते भिडियो आपको कमी लगे आम कमेंट करूँ आज जब आप मनपसंद किसी गाड़ी देखा चाहते हैं आमको कमेंट मध्यम निश्चय जाना जनइले आम आप मनपसंद गाड़ी देखा निश्चय चेस्ट करूँ आम होप कर भिडियोटे आपको भल लगे जदि भिडियो भल लगे तो भिडियो को लाइक कर दिखाँ आज जब एपर्त आम चैनल को सब्सक्राइब करना तेल तले रेड कलर बटन चिपे आम चैनल को सब्सक्राइब कर दिखाँ तो चलो आज ये आम पुणी देखा गोटे नुआ इंटरेस्टिंग भिडियो तत्त क्लीयर जय जगन्नाथ सेफ ड्राइव एंड सेफ लाइफ।